ସାମ୍ନାରେ ଛିଡ଼ା ହେଲେ ତଥାପି ମୋ ବୋଉ କି ମୋ ବାପାର ଦେଖା ମିଳୁନି। କ'ଣ କରିବ ମଣିଷ କହିଲ? ସେ ବନକିଆରି ଧାନଟା ରୁଆ ସରିଗଲେ ମୁଣ୍ଡରୁ ମୋର ଗୋଟେ ଅଳୟ ଚୁଟି। ଏ ବୋଉ, ଆରେ ଏଇ କିରେ ମେନ୍ କଥାଟା ବୋଉକୁ କହିବା ପାଇଁ ମୁଁ ଭୁଲି ଯାଇଛି। ରେ ବିକି ଆଉ ସୁନି ଦିଅର ଭାଉଜ ଦି ଜଣ ଯାକ କାଲିଠାରୁ ବଜାରକୁ ଯାଇଥିଲେ। ସେମାନେ ତ ଏତେବେଳକୁ ଫେରିବା କଥା, ସେମାନେ ଏତେବେଳ ଯାଇ ଫେରିଲେ ନାଇଁ ନାଇଁ କୋଉ ବାଟରେ ଅଟକି ଯାଇଥିବେ, ନହେଲେ ତ କୋଉ ବନ୍ଧୁକୁଣିଆ ଘରେ ରହିଯାଇଥିବେ। ଆରେ ସେମାନେ ଯେତେବେଳେ ଆସନ୍ତୁ ଆସନ୍ତୁ ମୋର କ'ଣ ଯାଇ ଆସେ? ଆରେ ସେମାନେ କ'ଣ ବିଲ ବାଡ଼ିକି ଯାଉଛନ୍ତି ନା କ'ଣ ଯେ? ଇରେ ମା ମୋର ସାରା ଡେରି ହଉଛି, ମତେ ଜଲ୍ଦି ଶୀଘ୍ର ଯିବାକୁ ପଡ଼ିବ। ଏ ବୋଉ ବୋଉ, ଆରେ ମୁଁ ବିଲକୁ ଚାଲିନି, ତୁ ଭିକି ହାତରେ ଖାଇବା ପଠେଇ ଦବୁ, ମୋର ଡେରି ହେଲାଣି। ମୁଁ ଚାଲିଲେ ବିଲକୁ। ଦେଖିଲ ବିକି, ଜାତିରେ ସବା ଖେଳିଲେ ବି ତାଙ୍କ ଲାଇଫ ଷ୍ଟାଇଲଟା କେମିତି। ସତରେ ତମେ ମୋର ଆଖି ଖୋଲି ଦେଇଛ। ରାଜେଶ ମହାପାତ୍ରର ଶାସନ ପଡ଼ିବାର ପାଇଁ ମୁଁ ପୁରା ଅଣନିଶ୍ୱାସ ହୋଇଯାଇଛି। ବିକି ଡୋଣ୍ଟ ୱରି, ଆମେ ଜୀବନ ସାରା ମନ ଖୋଲି ପୁରା ଭୁଲ ମସ୍ତି କରିବା। ସତରେ ଭାଉଜ ବିନା ଅଙ୍କଲଙ୍କ ଡାଇନିଂ ଟେବୁଲ ଉପରେ ହଷ୍ଟେଲ ହାଲକା ଦେଖି ମୁଁ ପୁରା ପାଗଳ ହୋଇଯାଇଛି। अरे बहुत ସେଥିପାଇଁ ତମେ ଏତେ ପିଲ ଯେ ପିବେ ପୁରା ରାତିଟା ପାଇଗଲା। ଏବେ କି ବହୁତ ଲେଟ୍ ହେଲାଣି, ଆମେ ଗାଡ଼ି ଘର ଆସିଲେଣି, ଚାଲ ଆମେ ଘରେ ଫେରିବା। ଘର ଆସିଗଲାଣି, ଏଥର ନିଜ କଣ୍ଟ୍ରୋଲ କରିଛ ହେଲା। ଏ ଭାଉଜ ତମେ କହୁଛ ମୋର ରିମୋଟ କଣ୍ଟ୍ରୋଲ। ଆଚ୍ଛା, ଆରେ ତମେ ମତେ କଣ୍ଟ୍ରୋଲ କରିବ ତ କଣ୍ଟ୍ରୋଲ କରିବ। अरे बाबा तमर इतने विश्वास मो उपरी। ओके तमे चुपचाप जाई घरे सोई पड़िबो, बाकी सब କଥା ମୁଁ ବୁଝିବି। ओके चलो। ଆରେ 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 ମୋ ଭାଇର କ'ଣ ପାଦ ଠିକରେ ପଡୁନି? ଆରେ ଏପଟ ସେପଟ କ'ଣ ପାଦ ପକଉଛି? କିରେ ବିକି, ଏଇ କ'ଣ ହେଇଛି କିରେ ତୋର? ତୁ କ'ଣ ପାଦ ଏପଟ ସେପଟ ପଡୁଛି? ଏଇ କ'ଣ ହେଇଛି କହିଲୁ ବାବା? ଏଇ କ'ଣ ହେଇଛି ମତେ କହ। ଆରେ କହୁନୁ କ'ଣ ହେଇଛି? ନାଇଁ ମୋର କିଛି ହେଇନି। କାଇଁ ଦେଖି ଦେଖେ, କିରେ ତୋ ଆଖି ଦିଟା କ'ଣ ନାଲି ପଡି ଯାଇଛି? ତୋ ମୁହଁଟା କ'ଣ ଏମିତି କଳା କାଠ ପଡି ଯାଇଛି? ଏ ମୋ ଭାଇର ଦେହ ଖରାପ ହେଇଗଲା ନା କ'ଣ? ଏଇ ତୋର ଯଦି କିଛି ହେଇଯିବ ଏ ଭାଇଟା କ'ଣ ସହିପାରିବ କହିଲୁ ବାବା? ତୋର କ'ଣ ହେଇଛି? ମୁଁ ଡାକ୍ତରଖାନା ନେଇଯିବି। ଏଇ ବାବା, ଏଇ ମୋ ସୁନା ଭାଇଟା, ମୋ ଗେଲା ଭାଇଟା ପରେ ଓହୋ କହିଲୁ ବରାବର କିଛି। ଆରେ କ'ଣ ହେଇଛି ମତେ କହ। ଆରେ ତୋର କ'ଣ ହେଇଗଲେ ମୁଁ କ'ଣ ସହିପାରିବି କହିଲୁ? ଏ ବାବା ତୋର କ'ଣ ହେଇଛି କହିଦେ, ମୋ ସୁନା ଭାଇଟା, ମୋ ଗେଲା ଭାଇଟା। କିରେ ବିକି, କିରେ ତୋ ପାଟିରେ କ'ଣ ଏମିତି ଗନ୍ଧ ହଉଛି? କିରେ ଏଇ କ'ଣ ଖାଇଛୁ କିରେ? ଏଇ କ'ଣ ପିଇଛୁ? କିରେ ଏଇ ତୋ ପାଟିରେ କ'ଣ ଏମିତିକା ଗନ୍ଧ ହଉଛି? କ'ଣ ଖାଇଛୁ? ଏଇ କ'ଣ ପିଇଛୁ ମତେ କହ। ଆରେ କହ ମତେ କ'ଣ ଖାଇଛୁ ତୁ? କହିବାକୁ ପଡିବ ରେ, ତୁ ମତେ କହିଦେଲୁ ବାବା, କହ। ମୋ ମଦ ପିଇଛି ମଦ। କିରେ ଚଣ୍ଡାଳ, ଏଇ ତୁ ସେ ମଦ ଗୁଡାକ କାହିଁକି ପିଇଥିଲୁ? ଭାଇ? ଏ ସୋନି, ଏଇ ମୋ ଭାଇକୁ ସେ ମଦ ଗୁଡାକ ପିଇବାକୁ କିଏ ଦେଇଛି? ଚୁପଚାପ ବିଲରେ ଖଟି ବୁଝା। ଏଇ ମତେ ରଗାନି କହିଦଉଛି, ମୋ ଭାଇର କିଛି ହେଇଗଲେ ମୋ ଛାତିର ଫାଟିଯିବ। କୁହ ମୋ ବିକିକୁ ସେ ମଦ ପିଇବାକୁ କିଏ ଦେଇଛି? ଏ ବିକି କହିଲୁ, କହ। ଆରେ ସେ ମଦ ତତେ କିଏ ଦେଇଛି? ଚୁପେ ପଡ଼ ତ, ଚୁପଚାପ ଘର ଭିତରେ ଶୋଇ ବୁଝା, ବେଶୀ ମକର। ଟଙ୍ଗଟଙ୍ଗ ହେଇ କୁଆଡେ ଚାଲି ଯାଉଛ? କୁହ ମୋ ବିକିକୁ ସେ ମଦ ପିଇବା ପାଇଁ କିଏ ଦେଇଛି? ସତ କଥାଟା ହେଲା, ମୁଁ ବିକି କି ମଦ ଦେଇଛି। ହେଇ ତମେ ବି ସେ ବିଷ ଗୁଡାକ ପିଇଛ? ବିଷ ନୁହେଁ ଭାଇ, ସିଏ ହଉଛି ଅମୃତ। ଏ ଅମୃତ ଥରେ ଯାହା ପାଟିରେ ଲାଗେ ନା,
ତାକୁ ଏ ଦୁନିଆଟା ଖାଲି ରଙ୍ଗୀନ ଦେଖାଯାଏ ରଙ୍ଗୀନ। ଏ ବିକି ଏଇ ଆରେ ତୁ ହଉଛୁ ଏ ଘରର ଦୀପରେ, ତୁ ଜଳିଲେ ଏ ଘରର ଅନ୍ଧାର ହଟି ପଡେ। ଆରେ କେତେ ପାଠ ସାଠ ପଢିଲୁ, ଶେଷରେ ତୁ ମଦ ପିଇଛୁ। ଏଇ କହିଲୁ ବାପା, ମୋ ମୁଣ୍ଡ ଉପରେ ହାତ ରଖି କହ, ଆରେ କହ ସେ ବିଷ ଗୁଡାକ ତ ଜମା ବି କେବେ ବି ପିଇବୁନି କହିଲୁ। ଆମେ ଏମିତି ମଦ ପିଇ ଜୀବନଟା ଏନ୍ଜୟ କରିବୁ ଏନ୍ଜୟ। ଏ ବିକି ଆରେ ତୁ ଏମିତି କଣ କହୁଛୁ ରେ? ଆରେ ତୁ ଏତେ ପାଠ ପଢିଛୁ, ଆରେ ବଡ ଚାକିରି କରିବୁ, ଶେଷରେ ଶେଷରେ ତୁ ମଦ ପିଇଲୁ। ଏ ସୋନି ତମେ ତମେ ଘରର ବୋହୂ ହେଇକି ମଧ୍ୟ ତମେ ବି ସେ ମଦ ଗୁଡାକ ପିଇଛ। ଆଉ କଣ ତୋ ପାଖରେ ବସି ପୁରାଣ ପଢିଥାନ୍ତି? ଆରେ ପୁରାଣ ପଢିଲେ ଦେହ ଆଉ ମନ ପବିତ୍ର ହୁଏ। ପୁରାଣ ଶୁଣ ବଳଦ, ଆଜିକା ଡେଟ୍ରେ ଯୋଉ ସ୍ୱାମୀ ମଦର ମୂଲ୍ୟ ବୁଝିନି ସେଟା ସ୍ୱାମୀ ନୁହଁ, ସେଇଟା ଗୋଟେ ହେଞ୍ଜେଡା। ଆଜିଠାରୁ ଆମ ଦିଅର ଭାଉଜଙ୍କ କଥାରେ କିଛି ବି ମୁଣ୍ଡ ପୁରେଇବନି। ଏ ଭିକିର ପାଟିରେ ମଦର ସ୍ୱାଦ ଥରେ ଲାଗିଛି ମାନେ ସେ ଲାଇଫଟା ମାନେ କଣ ଜାଣି ସାରିଛି। ଲାଇଫ ମାନେ ଫୁଲ ଏନ୍ଜୟ। ଆରେ ଏତେ ପାଠ ସାଠ ପଢିଲୁ, ତୋ ପାଇଁ ମୁଁ ଦିନ ରାତି ବିଲରେ ଖଟୁଛି, ତଥାପି ତୁ ଶେଷରେ ମଦ ଗୁଡାକ ପିଇଛୁ। ଏ ବାପା କହିଲୁ ବାପା, ତୁ ମୋ ମୁଣ୍ଡ ଉପରେ ହାତ ରଖି କହ ଆଉ ସେ ମଦ ଜମା ପିଇବୁନି କହିଲୁ ବାପା। ଆରେ କହ, ଆରେ ମଦ ଆରେ କହିବାକୁ ପଡିବ। ଖୁଣ୍ଟଟା ଭଳିଆ ଠିଆ ହେଇଛୁ କଣ ବେ? ଆଜି ତ କେବଳ ତାକୁ ନିୟମ କରେଇଲୁ। ଶୁଣ, ତୁ ସିନା ତୋ ଭାଇ କି ନିୟମ ପକେଇଲୁ, ମୁଁ କଣ କହୁଛି ଶୁଣ। ଏ ବିକି, ଏଥିରେ ପୁରା ହାଫ୍ ପ୍ୟାକ୍ଟା ଅଛି, ଏ ଓଲାଟା ତମକୁ ପୁରା ବୋରିଂ କରିସାରିଲି। ଏ ହାଫ୍ ପ୍ୟାକ୍ଟା ମାରିଦିଅ, ୱାନ୍ଟା ପୁରା ଫ୍ରେଶ୍ ହେଇଯିବ। ତୋର ଏତେ ସାହସ, ମୋରି ସାମ୍ନାରେ ତୁ ମୋ ଭାଇକୁ ମଦ ପିଇବାକୁ ଦବୁ? ଶୁଣ, ଆଉ ଥରେ ଯଦି ମୋ ଭାଇକୁ ମଦ ପିଇବାକୁ ଦେଇଛୁ ତାହେଲେ ବିଶ୍ୱର ବିଶ୍ୱରୂପ ତୁ ଦେଖିବୁ। ଆଜି ତ କେବଳ ତୋ ଭାଇ କି ମଦ ଦେଇଛି, ମୁଁ ଯଦି କୋଉଦିନ ବିଷ ହେଇଦିଏ ନା ତୋ ଭାଇ ଅମୃତ ଭାବି ଠକ୍ ଠକ୍ କରି ପିଇଯିବ। ବୁଝିଲ ଭାଇ, ଭାଉଜ ମତେ ଏତେ ଭଲ ପାଇବା ଦେଇଛୁ, ତାଙ୍କ ପ୍ରେମରେ ପୁରା ମୁଁ ପାଗଳ। ତୁ ଏମିତି କଣ କହୁଛୁ ନା ସବୁ? ଯୋଉଟା ସତ ସେଇଟା ଶୁଣ ମୋ ବଳଦ। ଆଜିଠାରୁ ତମେ ମୋ ସ୍ୱାମୀ ନୁହଁ, ମୋ ସ୍ୱାମୀ ହଉଛି ଏଇ ବିକି। ଆଜିଠାରୁ ମୋ ବେଡରୁମକୁ କେବେ ହେଲେ ଯିବାକୁ ଚେଷ୍ଟା କରିବୁ। ଏ ସୋନାଙ୍ଗୀର ପାନ୍ଥଶାଳାରୁ ତୋ ନାଁଟା ସବୁଦିନ ପାଇଁ ଲିଭିଗଲା। ଆଜିଠାରୁ ଆମ ଦିଅର ଭାଉଜଙ୍କ କଥାରେ ମୁଣ୍ଡ ବି ପୁରେଇବୁନି। ଏ ସୋନି, ହଁ ଏ ସରଳ ବିଷିଟା ଦୁନିଆ ବିଷୟରେ କିଛି ବି ଜାଣିନଥିଲା। ତମେ ତାକୁ ଦୁନିଆ ବିଷୟରେ ଚିହ୍ନେଇ ଦେଲ ସୋନି। ତମେ ଏ ବିଷିର ଆଖି ଖୋଲି ଦେଇଛ। ଆଉ ଏ ବିକି ଯା,
ଏ ବିକିଟା ଗୋଟେ ଭାଇ ନାଁରେ ରାକ୍ଷସ ଆଉ ତମେ ସ୍ତ୍ରୀ ନାଁରେ ଗୋଟାଏ କଳଙ୍କ ଏବେ ଏଇ ମୁହୂର୍ତ୍ତରେ ତମେ ଦି ଜଣଙ୍କ ପାପ ସମ୍ପର୍କ ଅଛି ବୋଲି ମୁଁ ମୋ ବାପାଙ୍କୁ ଆଉ ବୋଉଙ୍କୁ ଏଇ ମୁହୂର୍ତ୍ତରେ କହିଦେବି ଏବେ କହିଦେବେ ଏ ବିଷୟରେ ଯଦି ତୁ କାହାକୁ କହିବୁ এই କୋଦାଳରେ ତୋ ବେକଟା କମ ହାଣିଗଲି ହାଣିବ କହୁଛ କର ଯେତେ ଶୀଘ୍ର ପାରୁଛ ଏ ବଳଦଟାକୁ ହାଣି ଶେଷ କରିଦିଅ ଏଇଟା ଯେତେ ଶୀଘ୍ର ମରିବ ଆମ ଦି ଜଣଙ୍କର ବାହାଘର ହବ ନାଇଁ ରେ ବିକି ନାଇଁ ତୁ ମତେ ମାରଲେ ଭାଇ ଆରେ ବିଲ ଗୁଡାକ ସବୁ କାଦୁଅ ହୋଇ ପଡିଛି ଆରେ ଧାନ ରୁଆ ହେଇନି ରେ ଆଉ ଧାନ ଯଦି ନ ରୁଆ ହବ ତମେ ମାନେ ସବୁ ଖାଇବ କହିଲ ଆଉ ମୋ ଗେଲି ଭଉଣୀଟା ଶାଶୁ ଘରକୁ ଯାଇପାରିବନି ରେ ଭାଇ ମୁଁ ତତେ ହାତ ଯୋଡୁଛି ରେ ତୁ ମତେ ମାରଲେ ରେ ଭାଇ ମୁଁ ତ ଗୋଡ ତଳେ ପଡୁଛି ତୁ ରହିଲେ ମୋ ପ୍ରେମରେ ତୁ କଣ୍ଟା ହେଇଠିଆ ଯେତେ ଶୀଘ୍ର ପାରବି ସେତେ ଶୀଘ୍ର ତତେ ହଟେଇବାକୁ ପଡିବ ଆଉ ଡେରି କରନି ଏ ବଳଦଟାକୁ ଶୀଘ୍ର ଶେଷ କରିଦିଅ মরিগলি লো বউ ବଡି ଚୁରି ଦେଇଛି ଶାଗ ଭାଜି ଦେଇଛି
पकड़ा भात बाड़ी देइछि अरे उठ अरे खाई नहीं कि तू जीवो अरे बिसी तू न खाइले मो पेट को बड़ा भात जीवनी अरे उठ तू न अरे ओ अरे ये भी एक छे चल गई बड़ा रास्ता नहीं छे अरे रम्मा अरे बिशी बिशी भी सोच गई कौन की रम्मा अरे बिशी अरे सोच चुकाई अरे सत्तो मणिया जमीटा पर पानी दा पर फाटी गलानी ए भाई अरे बिशी सोच गई अरे बिशी सोच गई कौन इधर ए बिके अरे तो भाई कौन है से भी सोच गई ए भाई अरे मो विषय में सोची कौन है दार बाल कौन है दारो बाबा सानो भाई और भाउज बिसी मो बड़ा भाई को कोदाल रे आड़े मारी देछ नहीं मिछ दो नहीं बाबा मुझे कोची सब सत्य कहूची मो सानो भाई और भाउज बिसी मो बड़ा भाई को मारी देले ओ भाई तो सानो भाई अरे ये सही बड़ो भाई जे बका गंसा बने तो भाई सेमती अपेक्षा करी बसी दीबो तो मुझे को जत्ते कहबी ए भाई तने को ना खाई दे वो कथा से जम्मा सुने बंदे कहबो मो सानो भाई आसो हमें सागो आई खाएगा जानिचु ताती पर से के मैं नुआ ड्रेस पिंदी पचारिले से सब बड़े मते कहे मु तो हरिया बुली आके नुआ ड्रेस मोर कोन हो बरं मो सानो भाईटा बड़ा ऑफिसर हबो ए नुआ प्रेम शर्ट से पिंदिबो ए भाई जो बड़ा भाई तो पाई एते त्याग कला सेसरे रक्का चुड़ी कथार पड़ी तू मो बड़ा भाईटा को मारी देलु ना मो बड़ा भाईटा चुप कर कहूची ताहले नहले कौन करिबो अरे मारी देबो बोलते मारी दे पापा এই সে কোদাল এই কোদালে আমার ভারি ভারি রে তু पापा চুপ করো अरे तो भली बटे कुलांगारो बोर पापोटा गोस्तोड़ी बाकू बोते कुडा अरे तबे माने एते भयंकर तमनु को छाड़ीबिनी काहू मो तमनु को फांसी खुंटरे तोले वंश उड़ी जीव उड़ी जाऊ बावंश पिंड पड़ी दबाको कहीं रहिबेनी नरो हम तो कही तोली बड़ी को चरित्र हातरु कही केबे पिंड पानी पाइबेनी अरे तमेने मो पिसीटा को मारी देलो तमनु को काहे को छाड़ीबिनी काहू मो पुअर दुई दलिया पूर्वरु मो तम दीटा कर दुई जानी देबी एबे एई मुहूर्त मु थाना को जीबी मो बड़ पुओ बिसी पछे मरी जाऊ हेले मो सान पुओ बिकी हाथ रे मु हेंको पकई पारिबिनी तबे तबे मो पुओ हाथ रे हेंको पकई पाई बाध्य हुओ ताले मु कोर्ट को जीबी 10 बेगा चिलाई कहबी
पुओ बिकी मो बड़ पुओ बिसी को मारिनी मो बड़ पुओ बिसी बिलरे काम करुथिला बेले साप कामुड़ारे मरी गला ए वाह आम बो केते भलो कांकण आम बो बढ़िया बो सुंदर अरे जे तो मला से तो बोल कला ता कथा भाबी एते ना भगवान जे ना मु तो छी ना हाँ राइट बिकी ससुमा एकदम 100% करेक्ट कथा कहते अरे बाबा अच्छी मला से गला दुनिया रो तखर फिनिश विशेषण मरी गला हेले मो बिक्की अच्छा ना अरे बाबा गुड़ तो पड़ी जाऊनी एत ओरिड कौन पाई ए बिक्की तमें मन कथा किसी मुंड पड़ेनि आस आम जीवा आस Sorry. कहो पई बळयो वसंतमो कहो पई काळो वैरो ओमी तो बड़ भाई पई एक निष्ठ रही गलो ना कोने राक्षस सबको तो बचाई देलु ना अरे एमिति का पुआ तो मरी जवा सही गुण रे भलो चुप एकदम चुप अरे तू जो दिन माँ हबो सेई दिन बुझिबु गोटे माँ छातीर दर्द केते अरे एटी ठिया हेतु कि हालो घर भितर को जा हालो भात हाड़ीटा बपाड़ी दबु जा कहीं कि ना मो पुअर सब मो साड़ी को जीवो अरे जाऊ ना हालो जा की कोन तम पुआ नुहे एमिति पुआ मरीजिबा 100 गुणरे बल अरे एमिति पुआटा बंदी रहिले ए समाजर अमंगल एमिति पुआटा मरीजिबा बल गोटे बेस्यार पुओ मरी गला सेतिपाई तमे कांदुछ बापर ठिकणा नथिला हची गला से मुक्ति पाई गला हेले मु केबे मो मातृत्व को क्षमा देई पारि नथाती मु सिना बिकी को जन्म देइनी हेले छाती रो खीर देई मु ताको मଣିଷ करिछि मोरे हाथ धरे मु ताको बाट चलेइबा शिखेइछि मो पुआ बिसी बचे मरी जाओ हेले मो बिकी रो मरण देखि बेरिबिनी ଆଉ ଏ ବିଶିର ମରଣ ମୁଁ କେମିତି ସହିବି କେମିତି ସହିବି ଆରେ ଇଏ ସିନା ମୋ ନିଜ ରକ୍ତର ନୁହଁ ହେଲେ ମୋ ନିଜ ରକ୍ତରୁ ଅଧିକ ଆପଣଙ୍କ ଥିଲା ମୋର ଏ ପୁଅ ବିଶି ଇଏ ହିଁ ଥିଲା ମୋର ଆଶା ଓ ଭରସା ମୁଁ ମରିଗଲେ ମୋ ଶବକୁ କୋକେରେ ବାନ୍ଧି କାନ୍ଧରେ କାନ୍ଦେଇ ବସାରିକି ଦେଇଥାନ୍ତା ଆଉ ମୋ ମୁହଁରେ ସିଏ ନିଆଁ ଦେଇଥାନ୍ତା ଆଜି ମୁଁ ଯେତେବେଳେ ମୋ ପୁଅର ଶବକୁ କାନ୍ଧରେ କାନ୍ଦେଇ ବସାରିକି ନେଇଯିବି ସେତେବେଳେ ତମେ କହିଲ ରମ୍ବା ଏ ବାପର ଛାତିଟା କଡ଼େଇ ତମେ ପରା ଏ ବେଶ୍ୟା ରମ୍ବା ପାଇଁ ଏତେ ସବୁ ତ୍ୟାଗ କରିଛ ପରିଚୟ ବଦଳାଇ ଦେଇଛ ମୋର ମୋ ପାଇଁ ତମେ ଏତେ କଲ ମୁଁ କଣ ତମ ପାଇଁ ଏତିକି କରିପାରିବିନି ମୋ ପୁଅ ମରଣକୁ ମୁଁ ସହିଯିବି ହେଲେ ବିକିକି ମୁଁ ଶୁଣିରେ ବସାଇ ପାରିବିନି
ମରଣ କୁ କେମିତି ସହିବି କେମିତି ସହିବି ମୁଁ ଶୁଣ କାଲି ସକାଳେ ଲୋକମାନେ ଯେତେବେଳେ ସମସ୍ତେ ଜାଣିବେ ରାଜେଶ ମହାପାତ୍ରର ସାନ ପୁଅ ତା ବଡ ପୁଅକୁ ମାରି ଦେଇଛି ଲୋକମାନେ ସମସ୍ତେ କହିବେ ରାଜେଶ ମହାପାତ୍ର ପୁଅ ଜନ୍ମ କରି ପାପ କରିଛି କେହି ବୁଝିବେନି କେହି ଶୁଣିବେନି ଆଉ କେହି ଜାଣିବେନି କେହି କହିବେନି ପୁଅ ଜନ୍ମ କରି ପାପ କରିଛି अरे अरे तमे मोर से केपा भाईटा को भूली गले बिचारा केपा भाईटा मोर पागल होई जीवनी अरे केते बेले जे बिछ खाई आत्महत्या कर दबो के तबे मु पचार के तबे मु संपर्क रो बड़ भाई मु सवाखिरा शक्ति असर ठाकुर को पूजा करेनी मो बाबा को करे भक्ति मो बाबा को पाद मो बाई सिंह द्वार आउ मो बाबा को पाद तले
ମୋର ମୁକ୍ତି ଆଉ ମୋ ବାପାଙ୍କର ଯେ ବୈରୀ ହୁଏ ମୁଁ କାଟି ଦିଏ ତାର ତଣ୍ଟି। ଆଜ୍ଞା ନମସ୍କାର। ନମସ୍କାର ନମସ୍କାର। କଣ ଥଣ୍ଡା ପିଇବ ନା ଗରମ ପିଇବ? ନାଇଁ ନାଇଁ ସେସବୁ ମୋର କିଛି ବି ଦରକାର ନାହିଁ। ଓ ସବାଖିଆ ଘର ବୋଲି ପାଣି ପିଇବନି ଏଇଆ ନା? ହଁ? ଜାତି ଅଜାତି ଛୁଆ ଅଛୁଆ ଏସବୁକୁ ମୁଁ ଘୃଣା କରେ। ସମ୍ପର୍କ ଆସନ୍ତୁ ତାଙ୍କ ସହିତ କେଇ ପଦ କଥା ହିଁ ବଢି ଚାଲିଯିବି। ହଁ ଇଏ ଗୋଟେ କଥା। ତମେ ଏମିତି ଆସିବ ଖାଲି ଖାଲି ଚାଲିଗଲେ ମୋ ଭାଇଟା ମତେ ଖରାପ ଭାବିବନି? ନାଇଁ ନାଇଁ ଆପଣ ମୋ ପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁନି। ସମ୍ପର୍କ ଆସିବା ଯାଏ ମୁଁ ଏଇଠି ଅପେକ୍ଷା କରିଥିବି। ଅପେକ୍ଷା କରିବ? ହଁ। ଆଚ୍ଛା ଗୋଟେ କଥା ପଚାରିବି, କିଛି ଖରାପ ଭାବିବନି ତ? ନାଇଁ ନାଇଁ ଆପଣ ଯେତେବେଳେ ସମ୍ପର୍କର ବଡ ଭାଇ ତାହେଲେ ମୋର ବି ବଡ ଭାଇ। ମୁଁ କାହିଁକି ଆପଣଙ୍କୁ ଖରାପ ଭାବିବି? ପଚାରନ୍ତୁ। ନାଇଁ ମାନେ ମୁଁ କଣ କହୁଥିଲି କି ତୁ ଏ କେମ୍ପାଟାକୁ ଭଲ ପାଇଲୁ କେମିତି? ମାନେ କଣ କହିବାକୁ ଚାହୁଁଛନ୍ତି ଆପଣ? ମୁଁ ଏଇଆ କହିବାକୁ ଯାଉଛି ଯେ ତୋ ରୂପ ଗୋଟିଏ ଚାଉଳରେ ଗଢା। ତୁ ଏତେ ସୁନ୍ଦରୀ ଯେ ତୋ ସୁନ୍ଦର ପଣିଆକୁ ଦେଖିଲେ ସ୍ୱର୍ଗର ଦେବତା ମାନେ ବି ବାଟ ବଣା ହେଇଯିବେ। ହେଲେ ତୁ ଏ କେମ୍ପାଟାକୁ ଭଲ ପାଇଲୁ କେମିତି? ଚୁପ କରନ୍ତୁ। ଯେତେ ଶୀଘ୍ର ପାରୁଛନ୍ତି ଏଠୁ ଚାଲି ଯାଆନ୍ତୁ। ଚାଲି ଯାଆନ୍ତୁ ଏଠୁ। ଆଲୋ ମତେ ବିଶ୍ୱାସ କର, କୁସୁରୀ ପଛରେ ଗୋଡେଇ ଗୋଡେଇ ମୁଁ କେବେ ସୁନ୍ଦରୀ ମାନଙ୍କ ମୁହଁକୁ ଦେଖିନି। ଆଉ ଆଜି ତତେ ଦେଖିଲା ପରେ ତୋତେ ଛାଡି ଯିବାକୁ ଜମାରୁ ଇଚ୍ଛା ହଉନି। ମାନେ କଣ କହିବାକୁ ଚାହୁଁଛନ୍ତି ଆପଣ? ମୋତେ ଦେଖୁଛୁ ମୋଟା ମୋଟା ବାହୁ, ଓସାରିଆ ଛାତି, ଦେହ ଭିତରଟା ପ୍ରବଳ ଗରମ। ତୋତେ ପୁରା ପୁରି ଥଣ୍ଡା କରିଦେବି ଲୋ। ଆସୁନୁ ସେ କେମ୍ପାଟା ଆସିବା ପୂର୍ବରୁ ତୋର ମୋର ବାହା ହେଇଯିବା। ଏମିତି କଥା କହିବାକୁ ଆପଣଙ୍କୁ ଟିକେ ଖରାପ ଲାଗୁନି? ପ୍ରେମ ପାଠ ଗୋଟେ ପୁରୁଷ କହିବନି ଆଉ କଣ ଗୋଟେ ହିଞ୍ଜିଡା କହିବ? ଏଇ ଆସୁନୁ ସେକେଣ୍ଡ ପାଠ ଆସିବା ପୂର୍ବରୁ ତୁ ମତେ ଟିକେ ପ୍ରେମ ପାଠ ପଢେଇ ଦବୁ। ପ୍ରେମ ଚଢେଇର ଦୁଇଟି ଡେଣା, ପ୍ରେମ ଚଢେଇର ଦୁଇଟି ଡେଣା, ଗୋଟେ ତୁ ଗୋଟେ ମୁଁ, ଗୋଟେ ତୁ ଆଉ ଗୋଟେ ମୁଁ। ଖାଲି ସମ୍ପର୍କର ଭାଇ ବୋଲି ମୁଁ ଚୁପ୍ ରହୁଛି। ତାର ହୋଇଥିଲେ ତୋ ଭଳି ଅଭଦ୍ରକୁ ଜୋତାରେ ପିଟିଥାନ୍ତି। ମୁଁ ସବାଖିଆ ଶକ୍ତି ପଥର ଠାକୁରଙ୍କୁ ପୂଜା କରେନି, ମୋ ବାବାଙ୍କ କରେ ଭକ୍ତି। ଓ ବାବାଙ୍କ ପାଦ ମୋ ପାଇଁ ସିଂହ ଧର, ଆଉ ମୋ ବାବାଙ୍କ ପାଦ ତଳେ ମୋର ମୁକ୍ତି। ଆଉ ମୋ ବାବାଙ୍କର ଯେ ବୈରୀ ହୁଏ କାଟି ଦିଏ ତାର ତଣ୍ଟି। କୁକୁଡ଼ା ମାଂସ ଠାରୁ ଶାଗୁଣା ମାଂସ ସବୁ ମୋଡ଼ି ଖାଇଛି, ହେଲେ ସୁନ୍ଦରୀ ମାଂସ କେବେ ଖାଇନି। ଆଜି ମୁଁ ସୁନ୍ଦରୀ ମାଂସ ଖାଇବି, ଏବେ ଖାଇବି ଆଉ ଏଇଠି ଖାଇବି। ହ୍ୟାଲୋ ହ୍ୟାଲୋ ନାଇଁ କଣ ବା, ଆସୁନୁ ମୁଁ ଟିକେ ସୁନ୍ଦରୀ ମାଂସ ଖାଇବି।